ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଆଜି ଆମମାନେ ଗୋଟେ ସୁସମାଚାର ପୁସ୍ତକ ଆଲୋଚନା କରିବା। ମୁଁ ଗୋଟେ ପୁସ୍ତକ ପଢ଼ିବି, ଦ୍ୱିତୀୟ ତୀମଥି 2ର 15। ସତ୍ୟବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖାଇବାକୁ ଯତ୍ନ କର। ତ ଏଇଟେ ଯେଉଁ ଲେଖା ହେଇଛି, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି, ଏହାକୁ ଯଦି ଆମେ ଇଂଲିଶ କେଜେବିରେ ଯଦି ପଢ଼ିବା, ଏହାର ଭିନ୍ନ ଲେଖା ହେଇଛି। ତ ସେଇଟା ଏ ପ୍ରକାର ଲେଖା ହେଇଛି, "Study to shew thyself approved unto God, a workman needeth not to be ashamed." ୟାର ଅର୍ଥ ହେଉଛି ଯେ ଜଣେ ଲୋକ ଯଦି ନିଜକୁ ପ୍ରଭୁଙ୍କ ନିକଟରେ ପରୀକ୍ଷା ସିଦ୍ଧ ବା ଅନୁମୋଦିତ ହେବାକୁ ଚାହୁଁଛି, ସେ କ'ଣ କରିବ ନା ପ୍ରାଞ୍ଜଳରେ ବାକ୍ୟକୁ ପଢ଼ିବ ଏବଂ ସେ ତାକୁ ଭାଗ କରିବ ବୋଲି ଲେଖା ହେଇଛି। ତ ଏଠି ଲେଖା ହେଇଛି, "Rightly dividing the word of truth." ଓଡ଼ିଆରେ ଲେଖା ହେଇଛି ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର ବୋଲି ଲେଖା ହେଇଛି। କିନ୍ତୁ ଇଂଲିଶରେ ୟାକୁ "Rightly dividing word of truth" ଲେଖା ହେଇଛି। ମାନେ ପ୍ରତ୍ୟେକଟି ବାକ୍ୟ ସତ୍ୟ, କିନ୍ତୁ ତାକୁ ଯଦି ଭାଗ କରାଯିବ ନାହିଁ, ତେବେ ମଣିଷ ଦ୍ୱନ୍ଦ୍ୱରେ ପଡ଼ିବ। ଦେଖନ୍ତୁ, ମଣିଷ ଦ୍ୱନ୍ଦ୍ୱରେ ପଡ଼ିବ କହିଲେ ଆପଣମାନେ ଟିକେ ଆଶ୍ଚର୍ଯ୍ୟ ହେଉଥିବେ। ବାକ୍ୟ କାହିଁକି ଦ୍ୱନ୍ଦ୍ୱ କରିବ? ବାକ୍ୟ ହେଉଛି ପବିତ୍ର, ବାକ୍ୟ ଈଶ୍ୱରଙ୍କ ଦ୍ୱାରା ନିଷ୍ପେଷିତ, ଈଶ୍ୱରଙ୍କ ଦ୍ୱାରା ସବୁ ଲେଖା ହେଇଛି। ତ ଏଇଟା କେମିତି ମନୁଷ୍ୟକୁ ଦ୍ୱନ୍ଦ୍ୱରେ ପକେଇବ? କେତେଟା ମୁଁ ଆପଣମାନଙ୍କୁ ରେଫରେନ୍ସ ଦେବି, ଯାହାକି ଆମେ ଯଦି ରାଇଟଲି ଡିଭାଇଡ଼ କରିବା ନାହିଁ ବା ଯଥାର୍ଥ ରୂପେ ଯଦି ଭାଗ କରିବା ନାହିଁ, ତେବେ ଆମକୁ ଏହା ଦ୍ୱନ୍ଦ୍ୱରେ ପକାଇବ। ଦେଖନ୍ତୁ, ଆମେ ଗୋଟେ ପୁସ୍ତକ ପଢ଼ିବା। ଆମେ ଏବେ ପଢ଼ିବା ଲୁକ 1ର 6, ଲୁକ 1ର 6। ଏଠି ଲେଖା ହେଇଛି, ସେମାନେ ଉଭୟେ ପ୍ରଭୁଙ୍କର ସମସ୍ତ ଆଜ୍ଞା ଓ ବିଧି ଅନୁସାରେ ନିର୍ଦ୍ଦୋଷ ରୂପେ ଆଚରଣ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ଯୋହନଙ୍କର ବାପା ମା ଉଭୟ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ, ଈଶ୍ୱରଙ୍କର ସମସ୍ତ ଆଜ୍ଞା ଓ ବିଧି ପାଳନ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ତ ଏଇଟା ଲେଖା ହେଇଛି, ସେମାନେ ବ୍ୟବସ୍ଥା ସୂକ୍ଷ୍ମ ରୂପେ ବା ଠିକ୍ ଭାବରେ ପାଳନ କରି ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ। ତ ଆଉ ଗୋଟେ ପଦ ଆମେ ଦେଖିବା, ରୋମୀ 3 ପର୍ବ 20, ରୋମୀ 3ର 20। ସେଇଟା କ'ଣ ଲେଖା ହେଇଛି? କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଏଇଟା ଲେଖା ହେଇଛି ଯେ ବ୍ୟବସ୍ଥା ଦ୍ୱାରା କୌଣସି ପ୍ରାଣୀ ପରମେଶ୍ୱରଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା କେବଳ ପାପର ଜ୍ଞାନ ଜନ୍ମେ। ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ୟବସ୍ଥା ଦ୍ୱାରା କିଏ ବି ଧାର୍ମିକ ହେବେ ନାହିଁ ଲେଖା ହେଇଛି। କିନ୍ତୁ ସେଇଠି ଲେଖା ହେଇଛି ଯେ ସେମାନେ ଉଭୟ ସ୍ୱାମୀ ସ୍ତ୍ରୀ, ଯୋହନର ବାପା ମା, ଈଶ୍ୱରଙ୍କର ସମସ୍ତ ଆଜ୍ଞା ଓ ବିଧି ବା ବ୍ୟବସ୍ଥା ପାଳନ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ବୋଲି ଲେଖା ହେଇଛି। ତେବେ ଏଇ ଜାଗାରେ ଆମେ କେମିତି ଆଲୋଚନା କରିବା, କେମିତି ବିଶ୍ୱାସ କରିବା ଯେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେଇଛନ୍ତି ବୋଲି ଲେଖା ହେଇଛି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବେ ନାହିଁ ବୋଲି ଲେଖା ହେଇଛି? ଆଉ ଗୋଟେ ପଦ ଆମେ ଦେଖିବା, ସେ ଗାଲାତି 3 ପର୍ବର 10 ପଦ। ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି, ସେମାନେ ଶାପଗ୍ରସ୍ତ। ଯେଣୁ ଲେଖା ଅଛି ଯେ କେହି ବ୍ୟବସ୍ଥା ପୁସ୍ତକରେ ଲିଖିତ ସମସ୍ତ ଆଜ୍ଞା ପାଳନ କରିବା ପାଇଁ ସେଥିରେ ନିତ୍ୟ ପ୍ରବୃତ୍ତ ନ ହୁଏ, ସେ ଶାପଗ୍ରସ୍ତ। ଏଠି କ'ଣ ଲେଖା ହେଇଛି ଯେ ଈଶ୍ୱରଙ୍କର ବ୍ୟବସ୍ଥା ଯେ ପାଳନ କରୁଛି, ସେ ଶାପଗ୍ରସ୍ତ ବୋଲି ଲେଖା ହେଇଛି, ସେ ଅଭିଶପ୍ତ ବୋଲି ଲେଖା ହେଇଛି। ଦଶ ଆଜ୍ଞା ବ୍ୟବସ୍ଥା ପାଳନ କରିବାଟା ଏ ଅଭିଶପ୍ତ ଭାବରେ ଲେଖା ହେଇଛି, ଦଣ୍ଡ ପାଇବ ବୋଲି ଲେଖା ହେଇଛି। ଆଉ ସେ ଗାଲାତି 5ର 4 ପଦ। ତୁମ୍ଭେମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ। ତୁମମାନେ ଅନୁଗ୍ରହରୁ ପତିତ ହୋଇଅଛ। ଦେଖନ୍ତୁ, ଏଇଠି ଆହୁରି ଲେଖା ହେଇଛି, ତୁମମାନେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବାକୁ ଚାହୁଁଅଛ, ତୁମମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଛ, ଅନୁଗ୍ରହରୁ ପତିତ ହୋଇଅଛ। ତ ଏଇ ଜାଗାରେ ଯଦି ଜଣେ ଲୋକ ବ୍ୟବସ୍ଥା ପାଳନ କରିବ ଆଉ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବାକୁ ଚାହିଁବ, ତ ସେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ, ମାନେ ତାଙ୍କର ସଂଯୁକ୍ତ ନାହିଁ, ସେ ଅଲଗା ହେଇଛି ଏବଂ ଅନୁଗ୍ରହରୁ ପତିତ ହେଇଛି। ତ ଆମେ କେତେଟା ରେଫରେନ୍ସ ଦେଖୁଛୁ ଯେ ବ୍ୟବସ୍ଥା ପାଳନ କରିବା ଦ୍ୱାରା ଯେ ଧାର୍ମିକ ହେବାକୁ ଚାହୁଁଛି, ସେ ଅଭିଶପ୍ତ ହେଇଛି, ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହେଇଛି ଏବଂ ବ୍ୟବସ୍ଥା ମଣିଷକୁ ଧାର୍ମିକ କରିପାରିବ ନାହିଁ, ବ୍ୟବସ୍ଥା ଦ୍ୱାରା କେବଳ ପାପର ଜ୍ଞାନ ଜନ୍ମେ ବୋଲି ପଢ଼ିଲୁ ଆମେ। କିନ୍ତୁ ଲୁକ 1ର ଆମେ ପ୍ରଥମ 6ରେ କ'ଣ ପଢ଼ିଲୁ? ସେଟା ସେମାନେ ଉଭୟ ଈଶ୍ୱରଙ୍କର ସମସ୍ତ ଆଜ୍ଞା, ସମସ୍ତ ବିଧି ପାଳନ କରି ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ବୋଲି ଲେଖା ହେଇଛି। ସେଇଟା କେମିତି? ଆଉ ଗୋଟେ ଆମେ ପଦ ପଢ଼ିବା, ଗୀତ ସଂହିତା, ଗୀତ ସଂହିତା 1 ପର୍ବ 1 ଏବଂ 2। ଗୀତ ସଂହିତା 1 ପର୍ବ ଟିକେ, 2 ପଢ଼ିବା। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ, ଆମୋଦ ମାନେ ଯାହାର ଖୁସି ଥାଏ, ଏବଂ ଯେ ଦିବାରାତ୍ର, ଦିନ ରାତ୍ରି ସେ ବ୍ୟବସ୍ଥାରେ ଧ୍ୟାନ କରେ, ସେ ଧନ୍ୟ ବୋଲି ଲେଖା ହେଇଛି ଏଇ ଜାଗାରେ। କିନ୍ତୁ ଆମେ ସେଇଠି ଦେଖିଲୁ, ଯେତେ ଲୋକମାନେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହାନ୍ତି, ସେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଛନ୍ତି, ଅନୁଗ୍ରହରୁ ପତିତ ହୋଇଛନ୍ତି। ଆଉ ଯେତେ ଲୋକ ବ୍ୟବସ୍ଥା ପାଳନ କରନ୍ତି, ସେମାନେ ଶାପଗ୍ରସ୍ତ ବୋଲି ଗାଲାତିରେ ଲେଖା ହେଇଛି। ତେବେ ଏଇ ପଦକୁ ଆମେ କେମିତି ଆଲୋଚନା କରିବା? ଏଇଠି ଲେଖା ହେଇଛି, ବ୍ୟବସ୍ଥା ଦ୍ୱାରା ଜଣେ ଯେତେବେଳେ ଧ୍ୟାନ କରୁଛି, ସେ ଧନ୍ୟ ବୋଲି ଲେଖା ହେଇଛି। ଆଉ ସେଇଠି ବ୍ୟବସ୍ଥା ଯିଏ ପାଳନ କରୁଛି, ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଛି ବୋଲି ଲେଖା ହେଇଛି। ଆଉ ଗୋଟେ ପଦ ଦେଖିବା ଆମେ, ଦ୍ୱିତୀୟ ବିବରଣ 6 ପର୍ବ, ଦ୍ୱିତୀୟ ବିବରଣ 6 ଟିକେ, 6ର 25। ଆଉ ଯେବେ ଆମ୍ଭେମାନେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ସମ୍ମୁଖରେ ତାହାଙ୍କ ଆଜ୍ଞାନୁସାରେ ଏହି ସମସ୍ତ ଆଜ୍ଞା ପାଳନ କରିବାକୁ ମନୋଯୋଗ କରିବା, ତେବେ ତାହା ଆମମାନଙ୍କ ପ୍ରତି ଧାର୍ମିକତା ହେବ। ଏଇଠି ଲେଖା ହେଇଛି, ପ୍ରଭୁ ଯେଉଁ ବ୍ୟବସ୍ଥା ଆମକୁ ଦେଇଛନ୍ତି, ତାହା ଯଦି ଆମେ ପାଳନ କରିବା, ତାହା ଆମମାନଙ୍କ ନିମନ୍ତେ କ'ଣ ହେବ? ଏଟା ଧାର୍ମିକତା ହେବ ବୋଲି ଲେଖା ହେଇଛି। ଈଶ୍ୱରଙ୍କର ବ୍ୟବସ୍ଥା, ଈଶ୍ୱରଙ୍କର ଯେଉଁ ବିଧି ଆମକୁ ଦେଇଛନ୍ତି, ତାହା ପାଳନ କଲେ କ'ଣ ହେବ? ସେଟା ଆମମାନଙ୍କ ପାଇଁ ଧାର୍ମିକତା ହେବ, ଭଲ ହେବ ଲେଖା ହେଇଛି। କିନ୍ତୁ ସେଇଟା ଆମେ ପଢ଼ିଲୁ ରୋମୀ 3ର 20ରେ ଯେ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କିଏ ବି ଧାର୍ମିକ ହେବେ ନାହିଁ, କେବଳ ତାହା ପାପର ଜ୍ଞାନ ଦେବ ଲେଖା ହେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ପକାଉ ନାହିଁ, ମୁଁ ଆପଣଙ୍କୁ ବାଇବେଲ ଭୁଲ ବୋଲି କହିବାକୁ ଚାହୁଁନାହିଁ, କିନ୍ତୁ ବାଇବେଲରେ ପରସ୍ପର ଭିନ୍ନ ଏବଂ ପରସ୍ପର ବିପରୀତ ପଦ ଏବଂ ରେଫରେନ୍ସ ଅଛି। ତ ଏଇ ପଦକୁ ଯେତେବେଳେ ଆମେ ପଢ଼ିବା ଏବଂ ଗୋଟେଠାରେ ଜମା କରିବା, କେମିତି ଆମେ ଗ୍ରହଣ କରିବା, କେମିତି ଆମେ ବୁଝିବା, କେମିତି ଆମେ ଏହାର ସମାଧାନ ପାଇବା? ତେଣୁ ଖ୍ରୀଷ୍ଟଙ୍କର ଭାଇ ଭଉଣୀମାନେ ଓ ପ୍ରଭୁଙ୍କର ଦାସମାନେ, ବାଇବେଲକୁ ସତ୍ୟତା ବହୁତ ପ୍ରାଞ୍ଜଳ ଭାବରେ ଜାଣିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ନିଜେ ଜାଣିବା, ଅନ୍ୟମାନଙ୍କୁ ମଧ୍ୟ ଏହି ସତ୍ୟତା ଜଣାଇ ପାରିବା। ତେଣୁ ଆମେ ଆଜି ଦ୍ୱିତୀୟ ତିମୋଥି 2ର 15ରେ ଯେଉଁ ଦେଖିଲୁ, ସତ୍ୟ ବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି, ଆପଣ ମାନେ କେଜେବି ଇଂଲିଶରେ ପଢ଼ିବେ, ସେଇଠି ଲେଖା ହେଇଛି, "Study to shew thyself approved unto God, a workman needeth not to be ashamed." ୟାର ଅର୍ଥ କ'ଣ? ଜଣେ ଲୋକ ଯଦି ଆସେମ୍ଡ ମାନେ ଲଜ୍ଜିତ ହେବାକୁ ଚାହୁଁନାହିଁ, ସେ କ'ଣ କରିବ? ବାଇବେଲକୁ ପଢ଼ିବ ଏବଂ ରାଇଟଲି ଡିଭାଇଡ୍ କରିବ, ସେ ଭାଗ କରିବ। କାହିଁକି ଭାଗ କରିବାର ଆବଶ୍ୟକତା ଅଛି? ଯେହେତୁ ଭିନ୍ନ ଭିନ୍ନ ରେଫରେନ୍ସ ଅଛି, ପଦ ପର୍ବ ଅଛି। ସମାନ ବାଇବେଲରେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବ ବୋଲି ଲେଖା ହେଇଛି, ଧନ୍ୟ ବୋଲି ଲେଖା ହେଇଛି। ସେ ସମାନ ବାଇବେଲରେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବେ ନାହିଁ ବୋଲି ଲେଖା ହେଇଛି। ଯଦି ଏହାକୁ ଯଦି ଆମେ ଭାଗ କରିବା ନାହିଁ, ଏହାର ସତ୍ୟତା ଯଦି ବୁଝିବା ନାହିଁ, ତେବେ ଆମେ କେମିତି ଆଶୀର୍ବାଦ ପାଇବା? କେମିତି ଆମେ ସ୍ୱର୍ଗ ଲାଭ କରିପାରିବା? ଆଉ ଠିକ୍ ବିଷୟ ଜାଣିଛୁ ବୋଲି କେମିତି ଆମେ ବିଶ୍ୱାସ କହିପାରିବା? ସେଥିପାଇଁ ବାଇବେଲ ସତ୍ୟତାକୁ ଜାଣିବାକୁ ପଡ଼ିବ, ଭାଗ କରିବାକୁ ପଡ଼ିବ। ତେଣୁ ଏଇ ଜାଗାରେ ଆମେ ଦେଖିଲୁ, ପାଉଲଙ୍କୁ ପରମେଶ୍ୱର ଯେଉଁ ବାକ୍ୟ ଦେଲେ ଏବଂ ପାଉଲ। ତିମୋଥିକୁ କହୁଛନ୍ତି ଯେ ତୁମେ ବାକ୍ୟକୁ ଭାଗ କର। "Rightly divide the word of truth" ମାନେ ପ୍ରକୃତରେ ଭଲରେ ଭାଗ କର। ଭାଗ କରିବାଟା ମଧ୍ୟ ମିଶ୍ରିତ ହେବା ଉଚିତ ନାହିଁ। ପ୍ରାଞ୍ଜଳ ଭାବରେ କର, ନହେଲେ ତୁମେ କନଫ୍ୟୁଜରେ ପଡ଼ିବ। ତେଣୁ ବାଇବେଲରେ ମୁଁ ଗତ ଦିନମାନଙ୍କରେ ଯେମିତି କହିଲି, ସେଠି ଅନେକ ପଦ ଅଛି। ପ୍ରଥମ ଭିଡ଼ିଓରେ ଆମେ ପରିତ୍ରାଣ ପାଇଛୁ ଲେଖା ହେଇଛି, ଜଳ ବାପ୍ତିସ୍ମ ଦ୍ୱାରା ମିଳିବ ଲେଖା ହେଇଛି, ସୁନତ ବିଧି ଦ୍ୱାରା ମିଳିବ ଲେଖା ହେଇଛି, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିଲେ ପରିତ୍ରାଣ ହେବ ବୋଲି ଲେଖା ହେଇଛି। ତ ଏଇଗୁଡ଼ାକ ପରସ୍ପର ଭିନ୍ନ। ଆଉ କର୍ମ, ବିଶ୍ୱାସ ସହିତ କର୍ମ କଲେ ମିଳିବ ଲେଖା ହେଇଛି। ଏ ପ୍ରକାର ଭିନ୍ନ ଭିନ୍ନ ଅଛି। ସେଇଟା ମଧ୍ୟ ଆମକୁ ପ୍ରେରଣା ଦେଉଛି ଯେ ଆମେ ଭାଗ କରିବାକୁ ପଡ଼ିବ। କାହିଁକି ଭାଗ କରିବାକୁ ପଡ଼ିବ ଯେ ବାଇବେଲରେ ଦୁଇଟା ସୁସମାଚାର ଅଛି ବୋଲି ମୁଁ କହିଥିଲି, ରାଜ୍ୟର ସୁସମାଚାର ଏବଂ ଅନୁଗ୍ରହର ସୁସମାଚାର। ଆମେ ଟିକେ ରେଫରେନ୍ସ ନେବା ଏ ରାଜ୍ୟର ସୁସମାଚାର ବିଷୟରେ ଯେ ମାଥ୍ୟୁ 5, ସରି, ମାଥ୍ୟୁ 4ର 23 ପଦ। ପରେ ଯୀଶୁ ସେମାନଙ୍କ ସମାଜ ଗୃହ ସମୂହର ଶିକ୍ଷା ଦେଇ, ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ଲୋକଙ୍କର ସମସ୍ତ ପ୍ରକାର ରୋଗ, ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲିରେ ଭ୍ରମଣ କରିବାକୁ ଲାଗିଲେ। ଏଇଟା ଦେଖନ୍ତୁ, ଗୋଟେ ପଦ ଅଛି, ଯୀଶୁ ଖ୍ରୀଷ୍ଟ ସମାଜ ଗୃହରେ ରାଜ୍ୟର ସୁସମାଚାର ଘୋଷଣା କଲେ ବୋଲି ଲେଖା ହେଇଛି। ରାଜ୍ୟର ସୁସମାଚାର, ଯେଉଁଟାକି ଆମେ ଇଂଲିଶରେ କିଙ୍ଗଡମ୍ ଗସ୍ପେଲ ବୋଲି କହୁଛୁ। ଆଉ ଗୋଟେ ପଦ ଆମେ ଦେଖିବା। ଆହୁରି ଲେଖା ହେଇଛି ସେ ମାଥ୍ୟୁ 24ର 14 ପଦ। ଆଉ ଏ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ରାଜ୍ୟର ସୁସମାଚାର ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ତ ଏଇଟା ହେଉଛି ରାଜ୍ୟର ସୁସମାଚାର ବିଷୟରେ ଲେଖା ହେଇଛି। ଆଉ ଆମେ ପଢ଼ିବା ଅନୁଗ୍ରହ ସୁସମାଚାର ବିଷୟରେ। ଗୋଟେ ରେଫରେନ୍ସ ଆମେ ନେବା ଅନୁଗ୍ରହ ସୁସମାଚାର, ପ୍ରେରିତ 20 ପର୍ବ 24 ପଦ। କିନ୍ତୁ ମୁଁ ଯେପରି ମୋହର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କଠାରୁ ପାଇଅଛି, ତା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଅଛି। ଏ ତ ଦେଖନ୍ତୁ, ଏଇଟା ମଧ୍ୟ ଲେଖା ହେଇଛି ଯେ ଅନୁଗ୍ରହ ସୁସମାଚାର ପ୍ରଭୁ ପାଉଲଙ୍କୁ ଦେଇଛନ୍ତି। ଏଇଟା ପାଉଲ କହୁଛନ୍ତି ଯେ ମୋତେ ଯେଉଁ ଅନୁଗ୍ରହ ସୁସମାଚାର ମିଳିଅଛି, ସେ ଅନୁଗ୍ରହ ସୁସମାଚାର ମୁଁ ପ୍ରଚାର କରିବି ଏବଂ ନିଜର ପ୍ରାଣକୁ ଶ୍ରେଷ୍ଠ ଜ୍ଞାନ କରିବି ନାହିଁ ବୋଲି ଲେଖା ହେଇଛି। ତେଣୁ ମୁଁ ଯେମିତି କହିଲି ଆପଣମାନଙ୍କୁ, ଦୁଇଟା ସୁସମାଚାର ଅଛି। ଆଉ ଗୋଟେ ହେଉଛି ଅନୁଗ୍ରହ ସୁସମାଚାର, ଗୋଟେ ହେଉଛି ରାଜ୍ୟର ସୁସମାଚାର। ରାଜ୍ୟର ସୁସମାଚାର କ'ଣ ଆଉ କିଏ ସେଠିକାର ବିଶ୍ୱାସୀମାନେ? ରାଜ୍ୟର ସୁସମାଚାରରେ ବ୍ୟବସ୍ଥା ଅଛି, ଦଶ ଆଜ୍ଞା ଅଛି, ସବୁ ନୀତି ରୀତି ଅଛି। କିନ୍ତୁ ଅନୁଗ୍ରହ ସୁସମାଚାରରେ ବ୍ୟବସ୍ଥା ନାହିଁ, ରୀତିନୀତି ନାହିଁ। ଅନୁଗ୍ରହ ସୁସମାଚାର କ'ଣ? ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର କାର୍ଯ୍ୟ ଦ୍ୱାରା ସେ ସିଧାସଳଖ ସେଠି ଲୋକ ଧାର୍ମିକ ଗଣିତ ହୁଅନ୍ତି। ଆମେ ଆଉ ଗୋଟେ ପଦ ପଢ଼ିବା ଯେ ବାଇବେଲରେ ଏ ପ୍ରକାର ଭିନ୍ନ ଭିନ୍ନ ଯଦି ପଦପର୍ବ ଅଛି, ଏହାର ଯଦି ଆମେ ସମାଧାନ କରିବା ନାହିଁ, ଆମେ କେମିତି ବିଶ୍ୱାସର ଜୀବନ କାଟିପାରିବା? ଆମେ କ'ଣ ସନ୍ଦେହରେ ପଡ଼ିବା ନାହିଁ କି? ଆମେ ପଢ଼ିବା ଫିଲିପି 3:20 ପଦ। ଆମ୍ଭେମାନେ ତ ସ୍ୱର୍ଗର ପ୍ରଜା, ସେ ସ୍ଥାନରୁ ମଧ୍ୟ ଆମ୍ଭେମାନେ ପରିତ୍ରାଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନର ଅପେକ୍ଷାରେ ଅଛୁ। ଏଠି ଲେଖା ହେଇଛି ଦେଖନ୍ତୁ, ଆମମାନେ ହେଉଛୁ ସ୍ୱର୍ଗର ପ୍ରଜା ବୋଲି ଲେଖା ହେଇଛି। ସ୍ୱର୍ଗର ପ୍ରଜା ତା ମାନେ କ'ଣ? ଆମେ ପୃଥିବୀରେ ରହିବା ନାହିଁ। ଏଇଟା କାହାର ଲେଖା? ଏଇଟା ସାଧୁ ପାଉଲଙ୍କର ଲେଖା। ସାଧୁ ପାଉଲ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀର ପ୍ରଚାରକ ଅଟନ୍ତି ଏବଂ ବିଜାତିମାନଙ୍କର ପ୍ରଚାରକ ଅଟନ୍ତି। ତ ଏଇଠି ଲେଖା ହେଇଛି ସେମାନେ କୁଆଡ଼େ ଯିବେ? ସ୍ୱର୍ଗକୁ ଯିବେ, ସ୍ୱର୍ଗର ପ୍ରଜା ବୋଲି ଲେଖା ହେଇଛି। କିନ୍ତୁ ଆଉ ଗୋଟେ ରେଫରେନ୍ସ ଦେଖନ୍ତୁ, ଦ୍ୱିତୀୟ ପିତର 3ର 13। ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ। ଏଇଠି ଲେଖା ହେଇଛି, ପିତର ଲେଖୁଛନ୍ତି, ପ୍ରଭୁ ପ୍ରତିଜ୍ଞା କରିଛନ୍ତି। କ'ଣ ପ୍ରତିଜ୍ଞା କରିଛନ୍ତି? ଯେତେବେଳେ ପୃଥିବୀରେ ପାପ ପ୍ରବେଶ କଲା, ମୁଁ ଯେମିତି ଗତ ପାଠରେ କହିଥିଲି ଯେ ସ୍ୱର୍ଗ ମଧ୍ୟ ଅନନ୍ତ କାଳ, ପୃଥିବୀ ମଧ୍ୟ ଅନନ୍ତ କାଳ। କିନ୍ତୁ କ'ଣ ହେଲା? ସ୍ୱର୍ଗରେ ମଧ୍ୟ ଶୈତାନର ସମସ୍ୟା ଦେଖାଗଲା, ପୃଥିବୀରେ ମଧ୍ୟ ଶୈତାନର ସମସ୍ୟା ଦେଖାଗଲା। ତେଣୁ ପରମେଶ୍ୱରଙ୍କର ଯୋଜନା ହେଉଛି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସ୍ୱର୍ଗର ବିଷୟ ଏବଂ ପୃଥିବୀର ବିଷୟ ମଧ୍ୟ ଯୀଶୁଙ୍କ ଦ୍ୱାରା ଏକୀଭୂତ କରିବେ। ତେଣୁ ଏଇଠି ଲେଖା ହେଇଛି, ଯେତେବେଳେ ଏଇ ପାପମୟ ପୃଥିବୀ ହେଲା, ପାପ ପ୍ରବେଶ କଲା, ତାକୁ ଧ୍ୱଂସ କରାଯିବ। ଧ୍ୱଂସ କଲା ପରେ ସେଠି ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ହବ, ଯେଉଁଠାରେ କି ଧାର୍ମିକତାର ଆବାସସ୍ଥଳ ହେବ ଲେଖା ହେଇଛି। ନୂତନ ପୃଥିବୀରେ ଧାର୍ମିକ ମାନେ ରହିବେ ବୋଲି ଲେଖା ହେଇଛି। କିନ୍ତୁ ଫିଲିପି 3:20ରେ ଦେଖିଲୁ ଆମେ ସ୍ୱର୍ଗର ପ୍ରଜା ବୋଲି ଲେଖା ହେଇଛି, ଆମେ ସ୍ୱର୍ଗ ଯିବୁ ବୋଲି ଲେଖା ହେଇଛି। କିନ୍ତୁ ଏଇଠି ଲେଖା ହେଇଛି, ପିତର କହୁଛନ୍ତି, ଆମେ ଗୋଟେ ପ୍ରତିଜ୍ଞା ପରମେଶ୍ୱର ଠାରୁ ପାଇଅଛୁ ଆଉ ପରମେଶ୍ୱର ଦିନେ ନୂତନ ପୃଥିବୀ କରିବେ, ଯେଉଁଠାରେ କି ଧାର୍ମିକ ମାନେ ରହିବେ ଲେଖା ହେଇଛି। ତେଣୁ ଏଇଟା ହେଉଛି ପୃଥିବୀରେ ରହିବା ବିଷୟ। ପୃଥିବୀ ଅନନ୍ତ କାଳ ରହିବ ଆଉ ପୃଥିବୀରେ ମଧ୍ୟ ଧାର୍ମିକ ମାନେ ରହିବେ। ତେଣୁ ଖ୍ରୀଷ୍ଟଙ୍କର ପ୍ରଭୁଙ୍କର ଦାସମାନେ, ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବାଇବେଲରେ ଦୁଇଟା ସୁସମାଚାର ଅଛି, ଦୁଇଟା ମଣ୍ଡଳୀ ବି ଅଛି। ଆଉ ଦୁଇଟା ମଣ୍ଡଳୀ, ଦୁଇଟା ସୁସମାଚାର ଭିତରେ ଯଦି ଆମେ ତାକୁ ଭାଗ କରିବା ନାହିଁ, ତାକୁ ଭିନ୍ନତା ଭାବରେ ଯଦି ଆମେ ଦେଖିବା ନାହିଁ, ଆମେ କେବେ ବି ସ୍ପଷ୍ଟ ଭାବରେ ସୁସମାଚାର ଜାଣିନୁ ବା ଅନ୍ୟମାନଙ୍କୁ କହିପାରିବା ନାହିଁ। ତେଣୁ ପାଉଲଙ୍କ ଦ୍ୱାରା ସୁସମାଚାର ଯେଉଁ ପ୍ରଚାର ହେଇଛି, ସେଟା ହେଉଛି ଅନୁଗ୍ରହ ସୁସମାଚାର। ଆଉ ତା ପୂର୍ବରୁ ଯେତିକି ବି ପ୍ରଚାର ହେଇଛି, ତାହା ହେଉଛି ରାଜ୍ୟର ସୁସମାଚାର। ରାଜ୍ୟର ସୁସମାଚାରରେ ଆପଣମାନେ ସମ୍ପୂର୍ଣ୍ଣ ଅନୁଗ୍ରହ ପାଇପାରିବେ ନାହିଁ, ସେଠି ବ୍ୟବସ୍ଥା ଅଛି। ମୁଁ ଆଗକୁ ଆପଣମାନଙ୍କ ସହିତ ଏ ପ୍ରକାର ବିଷୟ ପ୍ରାଞ୍ଜଳ ଭାବରେ ଆଲୋଚନା କରିବି। ତ ଏଇଠି ପୃଥିବୀରେ ଯେଉଁ ରହିବେ, ସେ ଧାର୍ମିକମାନଙ୍କର ବିଶ୍ୱାସ ଆଉ ସ୍ୱର୍ଗକୁ ଯେଉଁ ଯିବେ, ସେ ଧାର୍ମିକମାନଙ୍କର ବିଶ୍ୱାସ ସମାନ ନୁହେଁ। ସେଥିପାଇଁ ବାଇବେଲକୁ ଯଦି ଆମେ ରାଇଟଲି ଡିଭାଇଡ୍ କରିବା ନାହିଁ, ରାଇଟଲି ଭାଗ କରିବା ନାହିଁ, ଆମେ ନିଜେ ଦ୍ୱନ୍ଦ୍ୱରେ ଗତି କରୁଛୁ। ଖ୍ରୀଷ୍ଟରେ ପ୍ରଭୁଙ୍କର ଦାସମାନେ, ଭାଇ ଭଉଣୀମାନେ, ଆମେ ଦ୍ୱନ୍ଦ୍ୱ ବୋଲି କାହିଁକି ଅନୁଭବ କରୁନୁ? ଏଇଟା ମୁଁ ଦ୍ୱନ୍ଦ୍ୱ ବୋଲି କାହିଁକି ଜାଣୁନାହିଁ, ଜାଣିଛନ୍ତି? ତାର କାରଣ ହେଲା, ଆମେ ସମସ୍ତ ବାଇବେଲକୁ ଗୋଟେଠାରେ ଜମା କରିକି ଆମେ ତର୍ଜମା କରୁନୁ। ଗୋଟେ ସଣ୍ଡେ ଆସିଲୁ, ଗୋଟେ ରେଫରେନ୍ସ ନେଇକି ପ୍ରଚାର କଲୁ, ଆମେ ଭୁଲିଗଲୁ। ଆର ସଣ୍ଡେକୁ ଆସିଲୁ, ଆର ରେଫରେନ୍ସ ନେଇକି ପ୍ରଚାର କଲୁ, ଭୁଲିଗଲୁ। କିନ୍ତୁ ଆମେ ନିଜେ ଆମେ ଚିନ୍ତା କରିବା ଯେ ସମସ୍ତ ରେଫରେନ୍ସ ଗୋଟେଠାରେ ଆମେ ଜମା କରି ଚିନ୍ତା କରିବା, ତେବେ କେଉଁ ରେଫରେନ୍ସ ଆମେ ଗ୍ରହଣ କରିବା? ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେଇଛ ଲେଖା ହେଇଛି, ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବେ ନାହିଁ ଲେଖା ହେଇଛି, କେମିତି ଏଇଟା? ତେଣୁ ବାଇବେଲକୁ ଆମେ ହାଲକା ନେବା ନାହିଁ, ଏଇଟା ଈଶ୍ୱରଙ୍କର ବାକ୍ୟ। ବାଇବେଲରେ ମୁଁ ଯେମିତି କହିଲି ଗତ ଆଲୋଚନାରେ, ତିନିଟା ଯୁଗ ଅଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଏଇ ଯୁଗକୁ ମଧ୍ୟ ଆମେ ଜାଣିବାର ଅଛି, ତେବେ ବାଇବେଲରେ ସତ୍ୟତା ଜାଣି ହେବ। ମୁଁ ଆଉ ଗୋଟେ ଦେଖେଇଦେବି ଆପଣମାନଙ୍କୁ, ଯେମିତି ଗାଲାତି 5ର 6, ଯେଣୁ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ସୁନତ କି ଅସୁନତ କିଛି ନୁହେଁ, କିନ୍ତୁ ପ୍ରେମରେ କାର୍ଯ୍ୟ ସାଧକ ଓ ବିଶ୍ୱାସ ହିଁ ସାର। ଦେଖନ୍ତୁ, ଏଇଠି ଲେଖା ହେଇଛି ସୁନତ ଅସୁନତ କିଛି ନାହିଁ ଲେଖା ହେଇଛି। ମାନେ ସୁନତ ଅସୁନତ କହିବା କିଛି ଦରକାର ନାହିଁ ଲେଖା ହେଇଛି। ତା ମାନେ କ'ଣ? ସୁନତ ବିଧି ଅଛି କହିବା କି ନାଇଁ ବୋଲି କହିବା, ହଁ କି ନାହିଁ? ହଁ। ଆଉ ସେ ଗାଲାତି 6ର 15, କାରଣ ସୁନତ କିମ୍ବା ଅସୁନତ କିଛି ନୁହେଁ, କିନ୍ତୁ ନୂତନ ସୃଷ୍ଟି ସାର। ଏଇଟା ମଧ୍ୟ ସୁନତ ଅସୁନତ କିଛି ନାହିଁ, ନୂତନ ସୃଷ୍ଟି ସାର ବୋଲି ଲେଖା ହେଇଛି। କିନ୍ତୁ ଏଇ ପଦକୁ ଯଦି ଆମେ ଦେଖିବା, ଆମେ ବର୍ତ୍ତମାନ ସୁନତ ବିଧି ଅଛି ବୋଲି କହିବା କି ନାହିଁ? କେବଳ ନୂତନ ସୃଷ୍ଟି ସାର ବୋଲି କହିବା। କିନ୍ତୁ ବାଇବେଲ ଗୋଟେ ଦେଖିବା ଆମେ, ସୁନତ ବିଧି କେମିତି ଥିଲା, ବର୍ତ୍ତମାନ ନାଇଁ ଯଦି ଆମେ କହୁଛୁ, ଆମେ କାଢ଼ିବା ଗୋଟେ ଆଦି 17 ପର୍ବ। ଆଦି 17ର ଯେତେବେଳେ ପରମେଶ୍ୱର ସୁନତ ବିଧି ଦେଲେ, ସୁନତ ବିଧି ଅବ୍ରାହ୍ମକୁ ଯେତେବେଳେ ଦେଲେ, କ'ଣ ବୋଲି କହିଲେ? ଆମେ ପଢ଼ିବା 17ର 13, ପୁଣି ତୁମ୍ଭର ଗୃହଜାତ ଅଥବା ମୂଲ୍ୟକ୍ରୀତ ଲୋକର ଅବଶ୍ୟ ସୁନତ କର୍ତ୍ତବ୍ୟ। ତହିଁରେ ଅନନ୍ତକାଳ ନିମିତ୍ତ ତୁମମାନଙ୍କ ମାଂସରେ ଆମ୍ଭ ନିୟମର ଚିହ୍ନ ଥିବ। ଦେଖନ୍ତୁ, ସୁନତ ବିଧି ଏଇଠି ଅନନ୍ତ କାଳ ବୋଲି ପରମେଶ୍ୱର ଅବ୍ରାହ୍ମକୁ କହିଲେ। ଅନନ୍ତ କାଳ ମାନେ କ'ଣ? କ'ଣ ସେଟା? ଚିରକାଳ, ଫର ଏଭର। କିନ୍ତୁ ଏଠି ପାଉଲଙ୍କର ଲେଖାରେ ଆମେ କ'ଣ ଦେଖୁଛୁ? ସୁନତ ଅସୁନତ କିଛି ନାହିଁ ଲେଖା ହେଇଛି। ଇଆଡ଼େ ଅନନ୍ତ କାଳରୁ ଲେଖା ହେଇଛି। ତ କେମିତି କରିବା ଆମେ? ତେଣୁ ବାଇବେଲକୁ ଗୁରୁତ୍ୱ ନିଅନ୍ତୁ, ବାଇବେଲର ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ନିଅନ୍ତୁ। ବାଇବେଲ ଏ ପ୍ରକାର ବିଷୟ ଅଛି। ଦେଖନ୍ତୁ, ଆମେ ସେତେବେଳେ ପଢ଼ିଲୁ, କ'ଣ ପଢ଼ିଲୁ ଯେ ବ୍ୟବସ୍ଥା ବର୍ତ୍ତମାନ ନାହିଁ। ବ୍ୟବସ୍ଥା ଦ୍ୱାରା ଯିଏ ଧାର୍ମିକ ହେବେ, ସେ ଶାପଗ୍ରସ୍ତ ହେବ, ସେ ଖ୍ରୀଷ୍ଟଙ୍କଠାରୁ ବିଚ୍ଛିନ୍ନ ବୋଲି ଲେଖା ହେଇଛି। କିନ୍ତୁ ଆଉ ଗୋଟେ ପଦ ଦେଖନ୍ତୁ, ବ୍ୟବସ୍ଥା କେତେ ପର୍ଯ୍ୟନ୍ତ ରହିବ ଲେଖା ହେଇଛି। ମାଥିଉ 5 ପର୍ବ, ମାଥିଉ 5:18 19। କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରୁ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ଅତଏବ ଯେ କେହି ଏ ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେଇ ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। କିନ୍ତୁ ଯେ କେହି ସେଇ ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ ହେବ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ଯେଉଁ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଅଛି, ସେ ପର୍ଯ୍ୟନ୍ତ ବ୍ୟବସ୍ଥାର ବିନ୍ଦୁ କି କୌଣସି ମାତ୍ରା ଲୋପ ହେବ ନାହିଁ। ଆଉ ଯିଏ ତାକୁ ମାନୁଛି, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ ହେବ ଏବଂ ଲୋକମାନଙ୍କୁ ମଧ୍ୟ ସେଇ ପ୍ରକାର ଶିକ୍ଷା ଦେଉଛି, ସେ ଶ୍ରେଷ୍ଠ ହେବ ଲେଖା ହେଇଛି। କିନ୍ତୁ ଆମେ ବାଇବେଲରେ ଦେଖିଲୁ ଗାଲାତିରେ ଯେ ଯିଏ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବାକୁ ଚାହେଁ, ସେ ଖ୍ରୀଷ୍ଟଙ୍କଠାରୁ ବିଚ୍ଛିନ୍ନ ହେଇଛି, ସେ ଅଭିଶପ୍ତ ହେଇଛି ଲେଖା ହେଇଛି। ତେଣୁ ଆପଣମାନଙ୍କୁ ମୁଁ ବାକ୍ୟ ଦ୍ୱାରା ଏହା କହିବାକୁ ଚାହେଁ, ବାଇବେଲରେ ଭାଗ କରିବା ନିହାତି ଆବଶ୍ୟକତା ଅଛି। ଯଦି ଭାଗ କରିବା ନାହିଁ, କ'ଣ ହେବ? ଏଇଟା ଆମ ପାଇଁ ଗୋଟେ ସମସ୍ୟା ପରି ଛିଡ଼ା ହେବ, ଦ୍ୱନ୍ଦ୍ୱମୂଳକ ହେବ। ସେଟା ସୁନତ ବିଧି ଅନନ୍ତ କାଳ ଲେଖା ହେଇଛି, କିନ୍ତୁ ଏପଟେ ସୁନତ ବିଧି ନାହିଁ ବୋଲି ଲେଖା ହେଇଛି। ମୁଁ କହିବାକୁ ଚାହେଁ, ଅନୁଗ୍ରହ ସୁସମାଚାର ହେଉଛି ପ୍ରକୃତରେ ଭିନ୍ନ। ଆପଣମାନଙ୍କ ସହିତ ଆଗକୁ ଆଗକୁ ପ୍ରାଞ୍ଜଳ ଭାବରେ ଆମେ ଆଲୋଚନା କରିବା, ଏଇଟା କେତେ ଭିନ୍ନ ଆପଣମାନେ ଜାଣିପାରିବେ। ତେଣୁ ବର୍ତ୍ତମାନ ଯେଉଁ ଅନୁଗ୍ରହ ସମୟ ଚାଲିଛି, ଅନୁଗ୍ରହ ସମୟ କ'ଣ? ସାଧୁ ପାଉଲଙ୍କ ଦ୍ୱାରା ଆସିଲା। ରୋମୀ ଠାରୁ ଫିଲିମନ ପର୍ଯ୍ୟନ୍ତ ଏଇଟା ସାଧୁ ପାଉଲଙ୍କର ଲେଖା। ଏଇଟା ଆମେ ଯଦି ବି ବିଶ୍ୱାସ କରିବାକୁ କଷ୍ଟ ହେଲେ ବି ଆମେ ରେଫରେନ୍ସ ଦେଖୁଛୁ, ପଦପର୍ବ ଦେଖୁଛୁ। ଯଦି ବି ନିଜକୁ ଆପଣମାନଙ୍କୁ ବିଶ୍ୱାସ କରିବାକୁ କଷ୍ଟ ହେଉଛି, ଏମିତି କେମିତି ହେଇଥିବ ଭାବୁଛନ୍ତି, ଏଇଟା ମୋର କଥା ନୁହେଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ। ଏ ପ୍ରକାର ରେଫରେନ୍ସ ଅଛି, ଏ ପ୍ରକାର ପଦପର୍ବ ଅଛି। ତ ପଦପର୍ବକୁ ଆମେ ସମାନ ସମ୍ମାନ ଦେବା ନାହିଁ କି? ପଦପର୍ବ ଅନୁସାରେ ବୁଝିବାକୁ ଚେଷ୍ଟା କରିବା ନାହିଁ କି? ବୁଝିବା ଦରକାର, ଜାଣିବା ଦରକାର। ତେଣୁ ଏଇଟା ବାଧ୍ୟ ଆମେ ଭାଗ କରିବା ଦରକାର। ଯଦି ଭାଗ କରାଯିବ ନାହିଁ, ଆମେ ବହୁତ ସମସ୍ୟାରେ ପଡ଼ିବା। ପ୍ରକୃତରେ ଅନୁଗ୍ରହ ସମୟରେ ବ୍ୟବସ୍ଥା ନାହିଁ, ଅନୁଗ୍ରହ ସମୟରେ ସୁନତ ବିଧି ନାହିଁ, ଅନୁଗ୍ରହ ସମୟରେ କୌଣସି କାର୍ଯ୍ୟକାରୀ ନାହିଁ। କେବଳ ଯୀଶୁଙ୍କର କାର୍ଯ୍ୟ ମନୁଷ୍ୟକୁ ଧାର୍ମିକ କରେ, ମନୁଷ୍ୟକୁ ପବିତ୍ର କରେ। କିନ୍ତୁ ତା ପୂର୍ବ ଏବଂ ପରକୁ ଯଦି ଦେଖିବା, ସେଠି ବ୍ୟବସ୍ଥା ଅଛି, ସେଠି ରୀତିନୀତି ଅଛି, ସେଠି ଅନେକ କାର୍ଯ୍ୟ ଅଛି। ତେଣୁ ଏଇ ବିଷୟ ଗୁଡ଼ିକ ଆମକୁ ଜାଣିବାକୁ ପଡ଼ିବ, ତେବେ ଆମେ ନିଜେ କନଫର୍ମ ହେବା। ଆଉ ଗୋଟେ ବିଷୟ ଆମେ ଜାଣିବାର ଆବଶ୍ୟକତା ଅଛି। ଅନେକ ଲୋକମାନେ କହନ୍ତି, ବିଜାତି କହିଲେ ହିନ୍ଦୁ ଲୋକ ବୋଲି। ନାଇଁ, ବିଜାତି କହିଲେ ହିନ୍ଦୁ ଲୋକ ନାହିଁ। ବିଜାତି ହେଉଛି ସିଏ ଯିଏ ସୁନତ ହେଇନାହିଁ, ଯିଏ ଅସୁନତ। ସୁନତ, ଅସୁନତ, ସଜାତି, ବିଜାତି ଏ କୋଉଠୁ ଆସିଲା? ଯେଉଁଟାକି ଆଦି ପୁସ୍ତକ 17 ଠାରୁ ଆସିଲା। ତେଣୁ ଯେଉଁମାନେ ସୁନତ ହେଲେ ସଜାତି ହେଲେ। ସଜାତି ବୋଲେ ନିଜ ଜାତି। କାହାର ଜାତି? ଈଶ୍ୱରଙ୍କର ଜାତି। ବିଜାତି ଯେଉଁମାନେ ଈଶ୍ୱରଙ୍କର ଜାତି ନୁହନ୍ତି, ଯେଉଁମାନେ ସୁନତ ହେଲେ ନାହିଁ, ଅସୁନତ ହେଲେ। ଅନେକ ଲୋକମାନେ କହନ୍ତି, ସୁନତ ମାନେ ପବିତ୍ର, ଅସୁନତ ମାନେ ଅପବିତ୍ର। ଶୁଣିବାକୁ ଭଲ ଲାଗେ, କିନ୍ତୁ ରେଫରେନ୍ସ ପଦପର୍ବ ଏମିତି ନାହିଁ। ଯଦି ପଦପର୍ବ ନାହିଁ, ରେଫରେନ୍ସ ନାହିଁ, ସେଟା କାହିଁକି ଆମେ ବିଶ୍ୱାସ କରିବା? ସେଟା କ'ଣ ଭୁଲ ନୁହେଁ କି? ପ୍ରତ୍ୟେକ ଗୋଟେ ବିଷୟ ଆମେ ଜାଣିବା ଦରକାର ଯେ ପଦପର୍ବ ଯଦି ନାହିଁ, ସେଟା ଭୁଲ। ପଦପର୍ବ ମାଗନ୍ତୁ, ପଦପର୍ବ ଆପଣମାନେ ଶିଖନ୍ତୁ। ବିନା ପଦପର୍ବରେ କୌଣସି ବାକ୍ୟ ଗ୍ରହଣ କରାଯାଏ ନାହିଁ। ବାଇବେଲରେ ଯୋଗ କର ନାହିଁ, ବିୟୋଗ କର ନାହିଁ ଲେଖା ହେଇଛି। ଆମେ ନିଜର ବିବେକକୁ ବ୍ୟବହାର କରିବା ଦରକାର ନାହିଁ, ବାଇବେଲକୁ ପ୍ରାଞ୍ଜଳ ଭାବରେ ଜାଣିବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଅନୁଗ୍ରହ ସମୟ ଚାଲିଛି, ପାଉଲଙ୍କର ସୁସମାଚାର ଚାଲିଛି ଆଉ ରାଜ୍ୟ ସୁସମାଚାର ବର୍ତ୍ତମାନ ବନ୍ଦ ଅଛି। ଆଗକୁ ଆସିବ ଆଉ କେବେ କେମିତି ଆସିବ, ଆଗକୁ ଆମେ ଆଲୋଚନା କରିବା। କିନ୍ତୁ ଆପଣମାନେ ପଦପର୍ବକୁ ସମ୍ମାନ ଦେଇ ବାକ୍ୟ ଶିଖନ୍ତୁ, ବେଶୀ ଆଶା, ବେଶୀ ଖୁସି ପାଇବେ। ନିଜର ବିବେକକୁ ଠିକ୍ ଲାଗୁଛି, ଲାଗୁନାହିଁ, ସେଟା ଅଲଗା ଜିନିଷ। ବାକ୍ୟରେ ଯଦି ଅଛି, ଆମେ ଗ୍ରହଣ କରିବାକୁ ବାଧ୍ୟ। ତେଣୁ ଅନୁଗ୍ରହ ସୁସମାଚାର ମଧ୍ୟରେ ଆମେ ବ୍ୟବସ୍ଥା, ରୀତିନୀତି କୌଣସି ଆମେ ପାଳନ କରିପାରିବା ନାହିଁ। ସେଥିପାଇଁ ପାଉଲ କହନ୍ତି, ଯିଏ ପାଳନ କରିବ ସେ ଅଭିଶପ୍ତ। କାହିଁକି? ବ୍ୟବସ୍ଥା ଯୋଗ ବର୍ତ୍ତମାନ ନାହିଁ, କିନ୍ତୁ ଆଗକୁ ସେ ବ୍ୟବସ୍ଥା ସମୟ ଆସିବ। ଆକାଶମଣ୍ଡଳ ବର୍ତ୍ତମାନ ଯେହେତୁ ଲୋପ ହୋଇନାହିଁ, ସବୁ ସରିଯାଇ ନାହିଁ, ଆଗକୁ ଆସିବ ବ୍ୟବସ୍ଥା ସମୟ। ବ୍ୟବସ୍ଥା ମଧ୍ୟ କ'ଣ ଆସିବ? ଖ୍ରୀଷ୍ଟଙ୍କର ବ୍ୟବସ୍ଥା, ନୂତନ ନିୟମ ଆସିବ। ପୁରାତନ ନିୟମ ପ୍ରକୃତରେ ସରିଯାଇଛି। ଅନେକ ଲୋକମାନେ ନୂତନ ନିୟମ ଯାହା, ଅନୁଗ୍ରହ ସମୟ ମଧ୍ୟ ତାହା ବୋଲି କୁହନ୍ତି। ସେଇଟା ମଧ୍ୟ ନୁହେଁ। ନୂତନ ନିୟମ, ନିୟମ କହିଲେ କିଛି ଗୋଟେ ନିୟମ ରହିବ। ଅନୁଗ୍ରହ ଅଲଗା ଅଛି। ତେଣୁ ଅନୁଗ୍ରହ ସମୟ ନୂତନ ନିୟମ ଠାରୁ ମଧ୍ୟ ଅଲଗା ଅଛି। ନୂତନ ନିୟମ ମଧ୍ୟ ଚାଲିଥିଲା, ତାହା ପାଉଲଙ୍କ ସମୟ ଦ୍ୱାରା ସେଇଟା ମଧ୍ୟ ପସ୍ପଣ୍ଡ ହେଇକି ଅଛି, ବନ୍ଦ ହେଇକି ଅଛି, କିନ୍ତୁ ଆଗକୁ ଚାଲିବ। ଆପଣମାନେ ଯେତେବେଳେ ଭିଡ଼ିଓକୁ ଦେଖୁଛନ୍ତି, ବିରକ୍ତ ହୁଅନ୍ତୁ ନାହିଁ। ଏ ପ୍ରକାର କେମିତି ହେବ, କେମିତି ହେଇଥିବ, ଏମିତି ସେମିତି ଭାବନ୍ତୁ ନାହିଁ। ପଦପର୍ବକୁ ଦେଖନ୍ତୁ, ମୋତେ ବିଶ୍ୱାସ କରନ୍ତୁ ନାହିଁ। ପଦପର୍ବ ଯଦି ଅଛି, ରେଫରେନ୍ସ ଯଦି ଅଛି, ଆପଣମାନେ ଆପଣମାନଙ୍କ ପାଇଁ ଶିଖିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆଶା କରିବି ଯେ ଦ୍ୱନ୍ଦ୍ୱମୂଳକ ରେଫରେନ୍ସ ଯଦି ଅଛି, ୟାକୁ ଯଦି ରାଇଟଲି ଡିଭାଇଡ଼ କରିବା ନାହିଁ, ରାଇଟଲି ଭାଗ କରିବା ନାହିଁ, ଆମେ ନିଜେ ସମସ୍ୟାରେ ଗତି କରିବା। ସେଥିପାଇଁ ଆଜି ଆମେ ଦେଖିଲୁ, ଦ୍ୱନ୍ଦ୍ୱମୂଳକ ଯଦି ବି ବାକ୍ୟ ଅଛି, ସେଠି ଭାଗ କଲେ ସମସ୍ୟା ନାହିଁ। ଆଉ ପାଉଲଙ୍କ ସମୟରେ ହିଁ ବ୍ୟବସ୍ଥା ନାହିଁ, ପାଉଲଙ୍କ ସମୟରେ ହିଁ ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଛ ଲେଖା ହେଇଛି। କିନ୍ତୁ ତା ପୂର୍ବ ପର ଦେଖିଲେ ସେଠି କ'ଣ ଜଳ ବାପ୍ତିସ୍ମର ଆବଶ୍ୟକତା ଅଛି, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବାର ଆବଶ୍ୟକତା ଅଛି। କିନ୍ତୁ ଅନୁଗ୍ରହ ସମୟରେ ସେମିତି ନାହିଁ। ସେଥିପାଇଁ ଏଇଟା ବାକ୍ୟ ହେଉଛି ସତ୍ୟ। ଆମେ ଲମ୍ବା ସମୟ ଧରିକି ଗୋଟେ ଧାରାରେ ଆସିଲୁ ବୋଲିକି ଅଡ଼ୁଆ ଲାଗିପାରେ, କିନ୍ତୁ ବାକ୍ୟ ହେଉଛି ସତ୍ୟ। ତେଣୁ ବର୍ତ୍ତମାନ ଅନୁଗ୍ରହ ସମୟ ଚାଲିଛି। ଆଉ ଆଗକୁ ଆମେ ଆଲୋଚନା କରିବା ଅତୀତ ସମୟର କେମିତି ଘଟଣା। ବାକ୍ୟ କମ୍ ନାହିଁ, ଭୟଙ୍କର ବାକ୍ୟ ଅଛି। ଧୀରେ ଧୀରେ ସବୁ ବାକ୍ୟ ଆମେ ଜାଣିପାରିବା, ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ବାକ୍ୟକୁ ବୁଝନ୍ତୁ, ନିଜେ ବି ଷ୍ଟଡି କରନ୍ତୁ, ରେଫରେନ୍ସକୁ ଦେଖନ୍ତୁ। ଏବଂ ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି, ଶୁଣିବା ପାଇଁ ଭଲ ଲାଗୁଛି, ନିଜେ ଶୁଣିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ନୂଆରେ ଶୁଣୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ବାକ୍ୟକୁ ଷ୍ଟଡି କରନ୍ତୁ, ଜାଣନ୍ତୁ, ସତ୍ୟ ପାଆନ୍ତୁ ଏବଂ ପାପରୁ ମୁକ୍ତି ହୁଅନ୍ତୁ, ସତ୍ୟ ଜାଣନ୍ତୁ। ଆଉ କେବେ ବି ବିଭ୍ରାନ୍ତି ମତ ବାଇବେଲ, ଅନେକ ଲୋକମାନେ କହନ୍ତି, ବାକ୍ୟକୁ ଆଉ ଜାଣି ହେବ କି? ବାଇବେଲ ପୁରା ଦ୍ୱିଧାଡ଼ ଖଡ଼ଗ, ଏମିତି କହିଲେ ସେମିତି ହେବ, ସେମିତି କହିଲେ ଏମିତି ହେବ। କାହିଁକି ସେମିତି ହେବ? ଈଶ୍ୱରଙ୍କର ପବିତ୍ର ବାକ୍ୟ କ'ଣ ଆମକୁ ଦ୍ୱନ୍ଦ୍ୱରେ ପକେଇବ କି? ନାଇଁ। ଦ୍ୱନ୍ଦ୍ୱ କ'ଣ? ଆମେ ନିଜେ ଷ୍ଟଡି କରୁନୁ, ଆମେ ନିଜେ ଅଳସୁଆରେ ଜୀବନଯାପନ କରୁଛୁ, ସେଥିପାଇଁ ଆମେ ବାକ୍ୟ ଜାଣିପାରୁନୁ। ସେଥିପାଇଁ ବାକ୍ୟ ଜାଣିବାର ଅଛି। ମୁଁ କହୁନାହିଁ ଆପଣମାନେ ଖରାପ, ମୁଁ କହୁନାହିଁ ଆପଣମାନେ ଅଳସୁଆ, କିନ୍ତୁ ଅନେକ ସମୟରେ ଆମେ ଜାଣିଛୁ ଭାବିକି ଅନେକ ପଦ ପର ମୂଲ୍ୟବାନ ପଦ ଗୁଡ଼ାକ ଆମେ ଛାଡ଼ି ଦେଇଥାଉ। ସେଥିପାଇଁ ଆପଣମାନେ ଏବଂ ମୁଁ, ଆମେ ସତ୍ୟର ଜାଣିବାର ଅଛି, ଯେହେତୁ ଆମେ ପ୍ରଭୁଙ୍କର ଲୋକମାନେ। ଆଉ ଆଜି ମୁଁ ଅନୁଗ୍ରହ ସୁସମାଚାର କେମିତି ଭିନ୍ନ, ଆଉ ରାଜ୍ୟ ସୁସମାଚାର କେମିତି, ଅନୁଗ୍ରହ ସୁସମାଚାର କେମିତି, ମଣ୍ଡଳୀ କେମିତି, କେଉଁ ମଣ୍ଡଳୀ ସ୍ୱର୍ଗ ଯାଉଛି, କେଉଁ ମଣ୍ଡଳୀ ପୃଥିବୀରେ ରହୁଛି, ଏ ବିଷୟରେ ଆମେ ସଂକ୍ଷିପ୍ତ ଭାବରେ ଆମେ ଆଲୋଚନା କଲୁ। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କର ଭଲ ଲାଗିଥିବ ଆଉ ଆପଣମାନେ କିଛି ଶିକ୍ଷା ବିଷୟ ପାଇଥିବେ। ଆଉ ଏତିକି କହୁଛି, ସମସ୍ତଙ୍କୁ ନମସ୍କାର।